ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ। ବର୍ଷାର ଟୁପୁର ଟାପୁର ଶବ୍ଦ ଆଉ ଗରମ ଗରମ ଚୁଡ଼ା ପାଗର ସୁଗନ୍ଧ, ଏହି ସ୍ୱାଦ କେବଳ ଖାଦ୍ୟ ନୁହେଁ, ଏହା ଆମ ଗାଁର ପରମ୍ପରା ଓ ସ୍ମୃତି। ଆଜି ଘରେ ସହଜରେ ବନାନ୍ତୁ ସ୍ୱାଦିଷ୍ଟ ଚୁଡ଼ା ପାଗ, ଯାହା ବର୍ଷାର ମଜାକୁ ଦୁଇଗୁଣ କରିଦେବ। ବର୍ଷା ହେଲେ ଚୁଡ଼ା ପାଗ ନିଶ୍ଚୟ ବନାନ୍ତୁ, ଏକ ଥର ଖାଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ବର୍ଷାର ସବୁଠୁ ସ୍ୱାଦିଷ୍ଟ ପାରମ୍ପରିକ ଖାଦ୍ୟ ଚୁଡ଼ା ପାଗ। ସାଧାରଣ ଚୁଡ଼ା, ଅସାଧାରଣ ସ୍ୱାଦ। ପ୍ରତ୍ୟେକ ଦାନାରେ ଲୁଚିଛି ଘରର ସ୍ନେହ ଓ ଓଡ଼ିଆ ପରମ୍ପରା। ବର୍ଷା ଦିନରେ ଗରମ ଚାହା ସହ ଚୁଡ଼ା ପାଗର ମଜା ମନକୁ ଦେଇଥାଏ ଅଲଗା ଖୁସି। ଚୁଡ଼ା କେବଳ ଖାଦ୍ୟ ନୁହେଁ, ଏହା ଓଡ଼ିଆ ଘରର ସ୍ୱାଦ ଓ ସଂସ୍କୃତି ଓ ସ୍ମୃତିର ପରିଚୟ। ସରଳ ଉପକରଣରେ ତିଆରି ଚୁଡ଼ା କିନ୍ତୁ ସ୍ୱାଦରେ ସବୁବେଳେ ନମ୍ବର ୱାନ୍। ଓଡ଼ିଆ ଘରର ରୋଷେଇରେ ଚୁଡ଼ାର ସ୍ଥାନ ସବୁବେଳେ ସ୍ୱତନ୍ତ୍ର, ସ୍ୱାଦରେ, ପରମ୍ପରାରେ ଓ ଭଲପାଇବାରେ। ପ୍ରତିଦିନ ସକାଳୁ ସମସ୍ତଙ୍କ ଘରେ ଚୁଡ଼ା ଖାଆନ୍ତି।